କେବେ ଭାବିଛନ୍ତି, ମୋ ଅନ୍ତିମ ସଂସ୍କାର ପରେ କ'ଣ ହେବ? କଥାଟା ଟିକେ ଅଜବ ଲାଗିଲା ନା? ଥରେ ଭାବିକି ଦେଖନ୍ତୁ। ଏପଟେ ଆପଣଙ୍କ ଚିତା ଜଳୁଥିବ, ସେପଟେ ଆପଣଙ୍କ ଘର କାନ୍ଦ ବୋବାଳିରେ ଫାଟି ପଡ଼ୁଥିବ। ଆପଣଙ୍କୁ ବିଦାୟ ଦେବାକୁ ଆସିଥିବା ଲୋକମାନଙ୍କ ମଧ୍ୟରୁ କିଛି ଜଣ ଭାରତର ଯୁବପିଢ଼ିକୁ ଆକ୍ଷେପ କରି ଚର୍ଚ୍ଚା କରୁଥିବେ। କିଛି ଜଣ ଯୁବପିଢ଼ିଙ୍କ କଳଙ୍କିତ କାର୍ଯ୍ୟକଳାପର ସମାଧାନ କରିବାର ବାଟ ଦେଖାଉଥିବେ ତ ଆଉ କିଛି ଜଣ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାର ପୋଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଆଉ ଭାବୁଥିବେ, କେତେବେଳେ କ୍ରିୟାକର୍ମ ସରିବ, ଆମେ ଆମ କାମକୁ ଫେରିବା। କିଛି ସମୟ ପରେ ଆପଣଙ୍କ ଘରୁ କାନ୍ଦ ବୋବାଳିର ଶବ୍ଦ ଶୁଭିବା ବନ୍ଦ ହୋଇଯିବ। ପରିବାର ସଦସ୍ୟ ଆସିଥିବା ଅତିଥିମାନଙ୍କ ପାଇଁ ରହିବା, ଖାଇବା ବ୍ୟବସ୍ଥା କରିବାରେ ଲାଗିଯିବେ। ଗୋଟିଏ ବୈଠକରେ ତୁମ ଭଲ ଖରାପ କାମଗୁଡ଼ିକୁ ମନେ ପକାଇ ପରିବାର ଦୁଃଖ ପ୍ରକାଶ କରିବ ଆଉ ତାପରେ ଧୀରେ ଧୀରେ ଅତିଥି ଘରୁ କମିବାକୁ ଲାଗିବେ। 12 ଦିନ ପର୍ଯ୍ୟନ୍ତ ତୁମକୁ ଜାଣିଥିବା ସମସ୍ତଙ୍କ ପାଇଁ ତୁମେ ଆଲୋଚନାର ବିଷୟ ଥିବ। ତୁମ ଚାକିରି ଆଉ ବିଜନେସରେ ତୁମ ଜାଗାରେ ଆଉ କିଏ ବସିଥିବ। ଗୋଟିଏ ମାସ ପରେ କମେଡି ଶୋ ଦେଖି ଘର ପୁଣି ହସି ଉଠିବ। ସବୁ କିଛି ସାମାନ୍ୟ ହୋଇଯିବ ଆଉ ହଠାତ୍ ତୁମକୁ ସମସ୍ତେ ଭୁଲିବାକୁ ଲାଗିବେ। ଏହା ହିଁ ସତ କଥା। ତୁମର ପ୍ରଥମ ଶ୍ରାଦ୍ଧ ବାର୍ଷିକ ବହୁ ଆଡ଼ମ୍ବରରେ ଆୟୋଜନ ହେବ। ଆଖି ପିଛୁଳାକେ ବର୍ଷ ପରେ ବର୍ଷ ବିତିଯିବ ଆଉ ତୁମ କଥା ଭାବିବାକୁ କାହା ପାଖରେ ସମୟ ବି ନଥିବ। ହଁ, ତୁମ ଆପଣାର ଯେ କେହି ବି ତୁମ ପୁରୁଣା ଫଟୋକୁ ଦେଖି ତୁମକୁ ନିଶ୍ଚୟ ମନେ ପକାଇବ। ଲୋକ ତୁମକୁ ଭୁଲିବାର ଅପେକ୍ଷାରେ। ତେବେ ତୁମେ କାହିଁକି ଏତେ ଚିନ୍ତା କରୁଛ, ଏତେ ପରିଶ୍ରମ କରୁଛ? ନିଜ ଜୀବନର ପ୍ରତିଟି ମୁହୂର୍ତ୍ତକୁ ସମ୍ପୂର୍ଣ୍ଣ ଅନୁଭବ କର। ନିଜ ପରିବାର, ସମ୍ପର୍କୀୟ ଓ ସମାଜର ଚିନ୍ତା କରିବା ସହ ନିଜ ଖୁସିର ଚିନ୍ତା କର, କାରଣ ଜୀବନ ଅମୂଲ୍ୟ ଅଟେ।